ଭୁବନେଶ୍ୱରରେ ଲୁଚିଥିଲେ ସାଇବର ଅପରାଧୀ, ଗୋଡ଼ାଇ ଗୋଡ଼ାଇ ଧରିଲା ହାଇଦ୍ରାବାଦ ପୁଲିସ। ହାଇଦ୍ରାବାଦରେ ଠକିଲେ, ଭୁବନେଶ୍ୱରରେ ଗିରଫ ହେଲେ। ମଣପୁରମ ଗୋଲ୍ଡ ଲୋନ୍ର ଡୋର୍ଷ୍ଟେପ୍ ସ୍କିମ୍ ନାଁରେ ଆକାଉଣ୍ଟରୁ ଖାଲି କରିଥିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମଣପୁରମ ଆପ୍ସର ଆଇଡି ପାସୱାର୍ଡକୁ ହ୍ୟାକ୍ କରି ସୁନା ଦେବା ନାଁରେ ଲୋକଙ୍କୁ ଲଗାଉଥିଲେ ଚୁନା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଅନ୍ୟ ଠକଙ୍କ ସନ୍ଧାନ କରି କରି ଭୁବନେଶ୍ୱରରୁ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ହାଇଦ୍ରାବାଦରେ ଏକ ବଡ଼ ଧରଣର ସାଇବର ଠକେଇର ଅଭିଯୋଗ ପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ହାଇଦ୍ରାବାଦ ପୋଲିସ। ଆଉ ଏହି ଅଭିଯୁକ୍ତମାନେ ଓଡ଼ିଶାରେ ଏବଂ ଏମାନେ ରାଜଧାନୀରେ ଲୁଚିଥିବା ଜାଣିବା ପରେ ଓଡ଼ିଶାରେ ପହଞ୍ଚିଥିଲା ହାଇଦ୍ରାବାଦ ପୋଲିସର ସ୍ପେଶାଲ ଟିମ୍। ଭରତପୁର ପୋଲିସ ସହାୟତାରେ ସାଇବର ଅପରାଧୀଙ୍କୁ ଧରିବା ପାଇଁ ହାଇଦ୍ରାବାଦ ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଅପରେସନ। ରାତି ଅଧିଆ ଛାପା ମାରି ରାଜଧାନୀର ବିଭିନ୍ନ ସ୍ଥାନରୁ 5 ଅଭିଯୁକ୍ତଙ୍କ ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଏବେ ବି ଜଣେ ଅଭିଯୁକ୍ତ ଫେରାର ଅଛି। We are came from Hyderabad cybercrime police station. Sir, what is the modus operandi? It's an doorstep loan, instant loan in the name of Manappuram. Sir, how many persons are arrested you? Actually, 5 members are arrested. Private job se bitru kichi korle jone bodhe graduate thile. E porjonto kichi ame takar antecedent verification kalu, e porjonto kichi milna. Rajya bhitar thu nei rajya bahar, desh thu nei desh bahar porjonto ସବୁଠି ଲମ୍ବିଛି ସାଇବର ଠକେଇର ଚେର। ଗୃହ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ସାଇବର ଠକେଇରେ 9ମ ସ୍ଥାନରେ ରହିଛି ଓଡ଼ିଶା। କେବଳ ଫେବୃଆରୀ ମାସରେ 1,57,521 ମାମଲା ରୁଜୁ ହୋଇଥିବା ବେଳେ ମାର୍ଚ୍ଚ ମାସରେ 49,992 ଏବଂ ଏପ୍ରିଲ ମାସରେ 1,85,000। ସେହିଭଳି ମେ ମାସରେ 2,98,862, ଜୁନ୍ ମାସରେ 79,996 ସାଇବର ଠକେଇ ଅଭିଯୋଗ ହୋଇଛି। ସେହିପରି ରାଜ୍ୟର ସାଇବର ହେଲ୍ପ ଡେସ୍କରେ ଜାନୁଆରୀ ମାସରେ 368 ଜଣ ଠକେଇର ଶିକାର ହୋଇଥିବା ବେଳେ ଫେବୃଆରୀ ମାସରେ 352 ଜଣ, ମାର୍ଚ୍ଚ ମାସରେ 310 ଜଣ, ଏପ୍ରିଲ ମାସରେ 220 ଜଣ ଏବଂ ମେ ମାସରେ 256 ଜଣ, ଏହିପରି ମୋଟ 1,476 ଜଣ ଠକେଇର ଶିକାର ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକେ ଠକେଇର ଶିକାର ହେଉଥିବା ବେଳେ ଆକାଉଣ୍ଟରୁ ଉଡ଼ିଯାଉଛି କୋଟି କୋଟି ଟଙ୍କା। ଅନ୍ୟପଟେ ଓଡ଼ିଶା ପୋଲିସ କେବଳ ସିମ୍କୁ ଜବତ କରି ଗୋଲ୍ଡେନ୍ ଆୱାରରେ କମ୍ପ୍ଲେନ୍ କଲେ ଆକାଉଣ୍ଟ ଫ୍ରିଜ୍ କରି ଚୁପଚାପ ବସି ପଡ଼ୁଥିବା ବେଳେ ରାଜ୍ୟ ଭିତରେ ପଶି ବାହାର ରାଜ୍ୟର ପୋଲିସ ସାଇବର ଅପରାଧୀଙ୍କୁ ଗିରଫ କରୁଛି, ଯାହାକି ଓଡ଼ିଶା ପୋଲିସର ଅପାରଗତାକୁ ପଦାରେ ପକାଇଛି। କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ରିସେଣ୍ଟଲି ଗୋଟେ ସିମ୍ ଫ୍ରଡ୍ଲାଣ୍ଡ ସେଗମେଣ୍ଟକୁ ସଲ୍ଭ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ସେଇ ଲେବଲ୍ ଅଫ୍ ସାଇବର କ୍ରାଇମ୍କୁ ରୋକିବାରେ ଅକ୍ଷମ ବୋଲି ଆମେ ଫିଲ୍ କରୁଛୁ, ଅନୁଭବ କରୁଛୁ। ସଞ୍ଚିତ ଧନ ହେଉ କି ଦରକାରୀ ଅର୍ଥ, ଆଖି ପିଛୁଳାକେ ଉଡ଼ାଇ ନେଉଛନ୍ତି ସାଇବର ଠକ। ବାହାର ରାଜ୍ୟରୁ ଆସି ହାଇଦ୍ରାବାଦ ପୋଲିସ ସାଇବର ଅପରାଧୀଙ୍କୁ ଗିରଫ କରୁଥିବା ବେଳେ ଓଡ଼ିଶା ପୋଲିସ କେବେ ରାଜ୍ୟ ବାହାରକୁ ସାଇବର ଅପରାଧୀଙ୍କ ମୂଳପୋଛ କରିବା ପାଇଁ ଯାଉଛି ତାକୁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ।